COVID-19 ଉପରେ କିଛି ସାଧାରଣ ଜ୍ଞାନ ଚାଲ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା କୋଭିଡ୍ର ଫୁଲ୍ ଫର୍ମ କ'ଣ। କୋଭିଡ୍ର ଫୁଲ୍ ଫର୍ମ କ'ଣ? ଉତ୍ତରଟି ହେଲା କରୋନା ଭାଇରସ୍ ଡିଜିଜ୍। କୋଭିଡ୍ର ଫୁଲ୍ ଫର୍ମ ହେଉଛି କରୋନା ଭାଇରସ୍ ଡିଜିଜ୍। ଦ୍ୱିତୀୟ ପ୍ରଶ୍ନଟି ହେଲା ସର୍ବପ୍ରଥମେ କରୋନା ଭାଇରସ୍ର ଚିହ୍ନଟ କେଉଁ ସ୍ଥାନରୁ ହୋଇଥିଲା? ଉତ୍ତରଟି ହେଲା ଡିସେମ୍ବର 2019 ୱହାନ୍ ଚୀନ ଦେଶରୁ ଚିହ୍ନଟ ହୋଇଥିଲା, ଯାହାକି ପ୍ରଥମ କରୋନା ଭାଇରସ୍ର ଚିହ୍ନଟ ହୋଇଥିଲା। ତୃତୀୟ ପ୍ରଶ୍ନଟି ହେଲା କରୋନା ଭାଇରସ୍ ଡିଜିଜ୍କୁ WHO କେବେ ବିଶ୍ୱ ମହାମାରୀ ରୂପେ ଘୋଷିତ କଲା? ଉତ୍ତରଟି ହେଲା 11 ମାର୍ଚ୍ଚ 2020। ଚତୁର୍ଥ ପ୍ରଶ୍ନଟି ହେଲା କରୋନା ଭାଇରସ୍ରୁ ମାନବ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରେ? କରୋନା ଭାଇରସ୍ରୁ ମାନବ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରେ? ଉତ୍ତରଟି ହେଲା ଫୁସ୍ଫୁସ୍। ଉତ୍ତରଟି ହେଲା ଫୁସ୍ଫୁସ୍। ପଞ୍ଚମ ପ୍ରଶ୍ନଟି ହେଲା ଭାରତରେ COVID-19 ପ୍ରଥମ ମାମଲା କେଉଁ ରାଜ୍ୟରୁ ଆସିଥିଲା? ଭାରତରେ COVID-19 ପ୍ରଥମ ମାମଲା କେଉଁ ରାଜ୍ୟରୁ ଆସିଥିଲା? ସଠିକ୍ ଉତ୍ତରଟି ହେଉଛି କେରଳ ରାଜ୍ୟରୁ ପ୍ରଥମ ମାମଲାଟି ଆସିଥିଲା।